ହଉଛି ଅଣ୍ଡା ମସଲା। ଅଣ୍ଡା ଏବେ ସିଝା ହେଇକି ଚୋପାଟା ଛଡ଼ା ହେଉଛି। ଚୋପା ଛଡ଼ା ହେଲା ପରେ ତାପରେ ଭଜା ହେବ। ଚୋପାଟା ଏବେ ଛଡ଼ା ଚାଲିଛି। ଅଣ୍ଡା ତେଲଟା ଗରମ କରାହେଉଛି ଏବଂ ଅଣ୍ଡାଟା ଭଜା ହେବ। ଅଣ୍ଡାଟା ଏବେ ପଡ଼ିବ, ତେଲ ତାତି ଯାଇଛି। ଅଣ୍ଡା ଏବେ ପକା ହେଲା। ଅଣ୍ଡାଟାକୁ ଟିକେ ଏମିତି ଏମିତି କଲେ ସେ ଛିଡ଼ିଯିବ। ଛିଡ଼ିକାଟା ଆମର ନିଆହେଇଛି 6ଟି ଅଣ୍ଡା ନିଆହେଇଛି ଆମର। ଛଅଟା ଅଣ୍ଡା ଟିକେ ନାଲି ଆସିଲେ ଆଉ ଟିକେ ନାଲି ହେଇଗଲେ ଅଣ୍ଡା କାଢ଼ିଦେବା। ଇଏ ଆମର ମସଲା ଥୁଆ ହେଇଛି, କଟା ହେଇଛି ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ କଟା ହେଇଛି। ଏଥିରେ ଆମର ଏଠି ଆମର ବଟା ହେଇକି ହେଇଛି ଆମର ଅଦା, ରସୁଣ ଆଉ ଜିରା ଟିକେ ଆଜି ପଡ଼ିଛି। ଅଣ୍ଡାଟା ଏବେ ହେଇଯାଇଛି, କଢ଼ା ହେବ। ଟିକେ ଅଣ୍ଡାଟା ଏବେ ହେଇଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଟିକେ କାଢ଼ିଦେବା ଅଣ୍ଡାକୁ। ଏବେ ଏଥିରେ ଚିନି ଟିକେ ପକାଇବା। ଚିନି ପକାଇଲେ ତରକାରୀଟା ଟିକେ କଲର୍ ହେବ, ଟିକେ ମିଠାଳି ରହିଲେ ଭଲ ଲାଗିବ ତରକାରୀ। ଚିନିଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ତାପରେ ପିଆଜ ପକାଇବା। ଏବେ ପଡ଼ିବ ପିଆଜ। ଏବେ ପକାଇବା ପିଆଜ। ପିଆଜଟା ଟିକେ ଭାଜିବା, ଟିକେ ବ୍ରାଉନ୍ କଲର୍ ହେବ। ଟିକେ ହେଇଗଲେ ତାପରେ ଆମେ ରସୁଣ ପଡ଼ିବ। ପିଆଜ ଟିକେ ଲୁଣ ପକାଇଦେବା ପିଆଜଟା ସିଝିବା ପାଇଁ। ପିଆଜ ଟିକେ ହେବା ପାଇଁ ଛାଡ଼ିଦେବା, 3 ମିନିଟ୍ ଖଣ୍ଡେ ଛାଡ଼ିଦେବା ପିଆଜ। ଗ୍ୟାସ୍ ଟିକେ ବଢ଼େଇଦେବା ଆଞ୍ଚଟା। ପିଆଜ ଟିକେ ହେଇ ଆସିଲାଣି, ଆଉ ଟିକେ ସମୟ ହେଇଗଲେ ହେଇଯିବ। ଦେଖନ୍ତୁ ଟିକେ ଟିକେ ହେଇ ଆସିଲାଣି ପିଆଜ। ଏବେ ପିଆଜରେ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇବା, କଲର୍ ଆସିବ। ଏବେ ଲଙ୍କାଗୁଣ୍ଡ ପକାଇଲେ ରାଗ ହେବନି, ଏଇଟା କଲର୍ ପାଇଁ। ତାପରେ ଆମେ ଟମାଟର ପକାଇବା। ଟମାଟର ଗୋଟେ ନିଆହେଇଛି। ଟମାଟର କିଲୋ ତ ଯାହା ହେଲାଣି ଆପଣ ଜାଣିଥିବେ। ଅଣ୍ଡା ତରକାରୀ ଭିତରେ ସବୁଠାରୁ ଦାମୀ ହେଲା ଆମର ଟମାଟୋ। ଏବେ କଟା ହେଇକି ଥିବା କଞ୍ଚା ଲଙ୍କାକୁ ଆମେ ଏବେ ପକାଇଦେବା। ନାଲି ଖାଇଲେ ଏବେ ବଟା ହେଇକି ରଖା ହେଇଥିବା ଅଦା, ରସୁଣ ଆଉ ଜିରା ପେଷ୍ଟ ପକାଇଦେବା। ଟିକେ ଧୋଇକିରି ପାଣିଟା ଦେଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା 1 ଚାମଚ। ଏଇଟା ଚିକେନ୍ ମସଲା ପଡ଼ିଲା। ଏଇଟା ବି ମିଟ୍ ମସଲା ପଡ଼ିଲା। ଲୁଣଟା ସ୍ୱାଦ ଅନୁସାରେ, ଯେହେତୁ ପିଆଜ ଟିକେ ପଡ଼ିଥିଲା ଏବେ ଟିକେ କମ୍ ପକା ହେଲା। ଆଉ ଟିକେ ଲୁଣ ପକାଇଦେବା, ଏଠି ହେବନି। ଅଣ୍ଡାକୁ ଟିକେ ଏମିତି ଟିକେ ଖାଲି କଣା କରିଦେଲେ ଏଥିରେ ମସଲାଟା ପଶିବ, ଭଲ ଲାଗିବ। ସେହେତୁ ଟିକେ ଅଣ୍ଡା କରାହେଉଛି। ମସଲାଟା ବାସ୍ନା ହେଲାଣି, ମସଲା କଲର୍ଟା ଟିକେ ହେଇଗଲାଣି। ସେଠି ଆଉ ଟିକେ ମସଲା ରେଡ଼ି ହେଇଯିବ। ତାପରେ ଅଣ୍ଡା ଭିତରେ କଷା ହେବ। ତାକୁ ଟିକେ ଟିକେ ମଝିରେ ଖେଳୁଥିବ, କରିଗଲେ ନହେଲେ ତଳେ ଲାଗିଥିବ। ଲାଗିଗଲେ ଟେଷ୍ଟଟା ଭଲ ଲାଗିବ। କଡ଼େଇଟା ତେଲ ପିଇକିରି ପୁରା କଳା ହେଇଗଲା। ଦେଖିବେ ମସଲା କେତେ ପୁରା ରେଡ଼ି ଦେଖାହେଉଛି। ମସଲା ପୁରା କଲର୍ଫୁଲ୍ ଦେଖାଯାଉଛି। ସେ କଡ଼େଇଟା ବନ୍ଦ କର। ରେଡ଼ି ଦେଖାଯାଉଛି ମସଲା। ଟିକେ ପାଣି ଦେଇଦେବା ମସଲାରେ, ତ କଞ୍ଚା ବାସ୍ନା ହେଉଛି ମସଲା ହେଇକି। ସେ ସିଝିଗଲେ ଏବେ ମସଲାଟା ହେଇଛି। ଦେଖ ତେଲ ପୁରା ଉପରକୁ ବାହାରିଲାଣି। ମସଲା ତାମାନେ ମସଲା ରେଡ଼ି। ଏବେ ଅଣ୍ଡାକୁ ପକାଇକି କଷିବା। ଟିକେ ଛାଡ଼ିଦେବା। ଏବେ ଟିକେ ପାଣି ଦେଇଦେବା। ତା ଦେହରେ ଅଳ୍ପ ଟିକେ ଜଷ୍ଟ ଦେଇଦେବା, ଯେହେତୁ ଏଇଟା ଫ୍ରାଏ କରିବା। ଆଉ ଟିକେ ପାଣିଟା
ମସଲା ସିଝିଯିବ, ପାଣିଟା ସିଝିଯିବ, ତାପରେ ମରିଯିବ ତା ଭିତରେ ସେ ଟିକେ ଫୁଟିଲେ ତାକୁ ଟିକେ ଖେଳେଇଦେବା, ତରକାରୀ ତ ଲାଗିଯିବ, ତରକାରୀ ଟିକେ କରିଦେବା। ଏବେ ହେଇଯାଇଛି ପୁରା ରେଡ଼ି ଆମର ଅଣ୍ଡା କରି ଫ୍ରାଏ। ସବୁବେଳେ ଏଇ ଗରମ ମସଲାଟା ୟୁଜ୍ କରିବା ପୁରା ରେଡ଼ି। ଭଲ ବାସ୍ନା ଗରମ ମସଲା ଟିକେ ପକାଇଦେବା, ଏତିକି ପକାଇ ତାପରେ ଟିକେ ଗୋଳେଇ ଦେବା। ଏବେ କାଢ଼ିଦେବା ପ୍ଲେଟ୍କୁ। ଏବେ ଅଣ୍ଡା ପୁରା ଅଣ୍ଡା ଫ୍ରାଏ ପୁରା ରେଡ଼ି। ପୁରା କରିବା କେମିତି ହେଇଛି ମସଲାଟା। ଫାଣ୍ଟାଷ୍ଟିକ୍। ଆପଣମାନେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା, ଆଉ ଯଦି କ'ଣ କରିବାର ଅଛି ୟା ଦେହରେ ମିସ୍ ଅଛି କ'ଣ ଜଣାଇବେ।